ଭଦ୍ରକ ନୟାଗଡ଼ ଟାଉନ୍ ମେମୋ ରେଳର ଶୁଭାରମ୍ଭ ହୋଇଛି। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ସବରେ ବାରବାଟୀ ବିଧାୟକ ଓ ଧାମନଗର ବିଧାୟକ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି ତାହା ପୂରଣ କରନ୍ତି ବୋଲି ଗୁରୁବାର ପବିତ୍ର ରାମ ନବମୀ ଅବସରରେ କଟକ ରେଳ ଷ୍ଟେସନ ଠାରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସବୁଜ ପତାକା ଦେଖାଇ ଭଦ୍ରକ ନୟାଗଡ଼ ଟାଉନ୍ ମେମୋ ଟ୍ରେନ୍ର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନ କହିଛନ୍ତି ଯେ ଏହି ଟ୍ରେନ୍ର ଶୁଭାରମ୍ଭ ଦ୍ୱାରା ଭଦ୍ରକ ଓ ନୟାଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଧାମନଗର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଅନୁରୋଧକୁ ରଖି ଏହି ରେଳ ପ୍ରକଳ୍ପକୁ ଅନୁମୋଦନ କରି ସର୍ବୋପରି ଓଡ଼ିଶା ତଥା ଓଡ଼ିଆଙ୍କ ବିକାଶ ପାଇଁ ନିଜର ପ୍ରତିବଦ୍ଧତା ଦେଖାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ। ଏହି ନୂତନ ଟ୍ରେନ୍ ସ୍ଥାନୀୟ ନାଗରିକଙ୍କୁ ଉନ୍ନତ ରେଳ ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଯେଉଁ କଥା କୁହନ୍ତି ତାହା ପୂରଣ କରନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର 57 ରେଳ ଷ୍ଟେସନର ନବୀକରଣ ହେବ। ରାଜ୍ୟରେ ଯାତ୍ରୀ ସୁବିଧାକୁ ଗୁରୁତ୍ୱ ଦିଆଯାଉଛି। କଟକ ଭୁବନେଶ୍ୱର ପୁରୀ ରାଉରକେଲା ସମ୍ବଲପୁର ବାଲେଶ୍ୱର ଷ୍ଟେସନ ଜାତୀୟ ସ୍ତରର ରେଳ ଷ୍ଟେସନ ହେଉଛି। ଆଗାମୀ ଦିନରେ ଭୁବନେଶ୍ୱର ଓ କଟକ ରେଳ ଷ୍ଟେସନ ଆନ୍ତର୍ଜାତୀୟ ରେଳ ଷ୍ଟେସନ ନେଇ କଳ୍ପନା ରଖାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ହେବାକୁ ଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପରାମର୍ଶରେ ଓଡ଼ିଶାରେ ପ୍ରଗତିର ରଥ ଗତିଶୀଳ ହେବ ଏବଂ ଦେଶର ଅର୍ଥନୀତିରେ ଓଡ଼ିଶାର ବହୁତ ବଡ଼ ଯୋଗଦାନ ରହିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି। ପବିତ୍ର ରାମନବମୀ ଦିନ ମୋଦି ସରକାର ଭଦ୍ରକକୁ ଗୋଟିଏ ମେମୁ ଟ୍ରେନ୍ର ଉପହାର ଦେଲେ। 3 ମାସ ପୂର୍ବରୁ ଶ୍ରୀ ବୈଷ୍ଣବ ଯେତେବେଳେ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୂଆ ଟ୍ରେନ୍ ଆରମ୍ଭ କରିଥିଲେ, ଭଦ୍ରକ ଜିଲ୍ଲାର ଅପେକ୍ଷା ଆଉ ଦାବି ଥିଲା ଯେ ଆମ ଭଦ୍ରକ ଜିଲ୍ଲାକୁ ବି ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍, ବିଶେଷ କରିକି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଉ କଟକକୁ ଦେଇକି ଭଦ୍ରକ ଯାଉ। ଆଜି ପବିତ୍ର ରାମନବମୀ ଦିନେ ବହୁତ ଖୁସି ସହିତ ଆପଣମାନଙ୍କୁ ଜଣାଉଛି ଯେ ଆମ ସମସ୍ତଙ୍କର ବରଣ୍ୟ, ଆମ ସମସ୍ତଙ୍କର ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ନୟାଗଡ଼ରୁ ଭଦ୍ରକ ନୂଆ ଟ୍ରେନ୍ ଗୋଟେ ଫ୍ଲାଗ୍ ଅଫ୍ କରିଛନ୍ତି। ଏହି ଟ୍ରେନ୍ ଆମ କଟକ ଦେଇକି ଯାଉଛି ଆଉ ଯାହା କିଛି ଦିନ ତଳେ, 2 ମାସ ତଳେ, 2.5 ମାସ ତଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମମାନେ ସମସ୍ତେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଆସିଥିଲୁ ସେତେବେଳେ ଗୋଟେ ପ୍ରମିସ୍ କରାହେଇଥିଲା। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।